ଶ୍ରାବଣ ମାସ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ନାମରେ ପ୍ରସିଦ୍ଧ। ଏହା ଏକ କୃଷି ଭିତ୍ତିକ ପର୍ବ। କେହି କେହି ଏହି ଅମାବାସ୍ୟାକୁ ଚିତୋଉ ଅମାବାସ୍ୟା ବୋଲି କହିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟ ଚିତାଲାଗି ଅମାବାସ୍ୟା ଅବସରରେ ସ୍ୱତନ୍ତ୍ର ପୂଜାବିଧି ପାଳନ ହୁଏ। ଏହି ଦିନ ଠାକୁରଙ୍କୁ ଚିତୋଉ ପିଠାର ଭୋଗ ଲାଗିଥାଏ। ମହାପ୍ରଭୁମାନଙ୍କର ମସ୍ତକରୁ ସ୍ନାନଯାତ୍ରା ରାତିରେ ଦୈତା ସେବକମାନଙ୍କ ଦ୍ୱାରା ଓଲାଗି କରାଯାଇଥିବା ରତ୍ନ ଚିତା ଏହି ଦିନ ପୁଣି ଥରେ ଲାଗି ହୋଇଥାଏ। ଦୈତା ସେବକମାନେ ଏହି ଚିତା ଲାଗି କରିଥାନ୍ତି। ତିନି ପ୍ରକାର ଚିତା ଲାଗି ହୋଇଥାଏ, ବଳଭଦ୍ର ବାଡ଼ରେ, ସୁଭଦ୍ରାଙ୍କ ମହାଦେବୀଙ୍କ ବାଡ଼ରେ, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ। ତିନି ପ୍ରକାର ଅଲଗା ଅଲଗା ଚିତା ଲାଗି ହୋଇଥାଏ। ସୁବର୍ଣ୍ଣର ହେଲେ ମଧ୍ୟ ତା ଭିତରେ ମଝିରେ ଯେଉଁ ସ୍ଥାପିତ ହୋଇଥାଏ, ଯିଏକି ମାଣିକ୍ୟ ଧାରଣ କରିଥାନ୍ତି ମହାପ୍ରଭୁ ବଳଭଦ୍ର, ଆଉ ପାନ୍ନା ଧାରଣ କରିଥାନ୍ତି ଦେବୀ ସୁଭଦ୍ରା, ଆଉ ମହାପ୍ରଭୁ ଜଗନ୍ନାଥ ଧାରଣ କରିଥାନ୍ତି ହୀରା। ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଜଗନ୍ନାଥଙ୍କର ମଧ୍ୟ ସାତ ଫେରା ଅଛି, ତା ଦେହରେ ହୀରା ନୀଳା ମାଣିକ୍ୟ ମଧ୍ୟ ଧାରଣ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପାଟରେ ମଧ୍ୟ ବସ୍ତ୍ରରେ ମଧ୍ୟ ତାକୁ ଦୃଢ଼ୀଭୂତ କରିବା ପାଇଁ ବନ୍ଧା ହୋଇଥାଏ। ତାପରେ ମଧ୍ୟ ସମ୍ପୂର୍ଣ୍ଣ ସେହି ଚିତା ଲାଗି ସରିସାରିଲା ପରେ ମହାସ୍ନାନ ହୋଇଥାଏ। ମହାସ୍ନାନ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିଖିରା ଗୋବିନ୍ଦପୁର ଗ୍ରାମରେ ଏହି ଚିତା ଲାଗି ପର୍ବକୁ ବେଶ ଧୁମଧାମରେ କରାଯାଇଛି। ଏହି ଅମାବାସ୍ୟାରେ ଓଡ଼ିଆ ଘରେ କବାଟକୁ ସୁନ୍ଦର ଭାବେ ଲିପା ପୋଛା କରି ଖଡ଼ି ଚିତା ଦିଆଯାଇଥାଏ। ବିରି ନଡ଼ିଆ ଚାଉଳ ଗୁଡ଼ରେ ମହିଳାମାନେ ଚିତୋଉ ପିଠା ପ୍ରସ୍ତୁତ କରନ୍ତି। ଘିଅ ପଲମରେ ପ୍ରସ୍ତୁତ ଚିତୋଉ ପିଠାକୁ ଗରମ କ୍ଷୀରରେ ଭିଜାଇ ନରମ କରାଯାଏ। କୃଷକମାନେ ଏହି ଅମାବାସ୍ୟାରେ କ୍ଷେତରେ ଅର୍ଘ୍ୟ ଦାନ କରି ଚିତୋଉ ପିଠା ପୂଜା କରନ୍ତି। ପୂଜା ପରେ ପିଠାକୁ ବିଲରେ ପୋତି ଦିଆଯାଏ। ବିଶ୍ୱାସ ରହିଛି ଏହି ଅମାବାସ୍ୟାରେ ବିଲରେ ଚିତୋଉ ପୋତିଲେ ଭଲ ଫସଲ ହୋଇଥାଏ। ଶ୍ରାବଣ ମାସ ଅମାବାସ୍ୟାକୁ ଚିତା ଲାଗି ଅମାବାସ୍ୟା, ଗେଣ୍ଡୁ ଶୁଣିକି ପିଠା ହୁଏ, ଚନ୍ଦନ ଫୁଲ ଦିଆ ହେଇ ପାଣିରେ ମେଲାଣି ହୁଏ। ପୂଜା କରିକିରି ପରିବାର ସହ କାହାକୁ କାଟିବ ନାହିଁ ଗୋଡ଼ ବୋଲି କୁହାଯାଏ। ବିଲରେ ତାସୀ ପୁଅ, ଆମେ ତାସୀ ପିଲା, ବିଲରେ ଧାନ ବିଲ ଠେଇ ପିଠା ଯାଇକି ମୋଟା ବସେ, ତଳି ପୋଡ଼ା ହେଇ ତଳି ରୁଆ ହୁଏ। ସକାଳୁ ଉଠିବୁ, ଘର ଦୁଆର ଲିପା ପୋଛା କରିବୁ, ତାପରେ ବିରି ଚାଉଳ ସବୁ ତୋଳି ହେବ, ସେ ବଟା ବଟି ହେବ ଶିଳରେ, ଶିଳରେ ବଟା ହେଇକିରି ନଡ଼ିଆ ପୁର ଦିଆ ହେଇକିରି ପଲମରେ ସରା ଗୋଳିଆ ହେଇ ପିଠା ହେବ। ତାପରେ କେଣ୍ଡ ଉଛୁଣିକି ଭୋଗ ହେବ, ବିଲକୁ ଯିବ ମୋଟା ବସିବ, ସାରା ତ ଧାନ ହେବ ବୋଲି ମୋଟା ଆମର ବସିବ। ଏହି ଦିନ ଗେଣ୍ଡା ଆଦି ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ ଚିତୋଉ ଓ ଗଇଁଠା ଆଦି ପିଠା ଅର୍ପଣ କରାଯାଇଥାଏ। ଏଥିରେ ଚିତୋଉ ପିଠା କରି ଜୀବଜନ୍ତୁମାନଙ୍କୁ ଖୁଆଇ ସନ୍ତୁଷ୍ଟ କରିବାର ପ୍ରଥା ରହିଛି, ସେଥିପାଇଁ ଗେଣ୍ଡେଇ କଟା ଓଷାନାରେ ମଧ୍ୟ ଜଣା। ପୁରୀରୁ କାଳୁଚରଣ ସାହୁଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।